ଘୁରୁଛି ଲାଲଗଡ଼। ବନ୍ଧୁକର ଗର୍ଜନ ଜାଗାରେ ବି ନେତାଙ୍କ ନିର୍ବାଚନୀ ସ୍ଲୋଗାନ। ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର ଜାଗାରେ ଲାଗିଛି ନିର୍ବାଚନୀ ପୋଷ୍ଟର। ଦଶନ୍ଧି ଦଶନ୍ଧି ଧରି ଜଳବନ୍ଦୀ ରହିବା ସହ ଲାଲ ବାହିନୀଙ୍କ ଦବଦବା ଯୋଗୁଁ ସ୍ୱାଧୀନତା ହରାଇଥିଲେ ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳବାସୀ। କିନ୍ତୁ ଗୁରୁପ୍ରିୟା ସେତୁ ହେବା ଏବଂ ବିଏସ୍ଏଫ୍ କ୍ୟାମ୍ପ ପରେ କମିଛି ଲାଲ ଆତଙ୍କ। ଏଥର ପଞ୍ଚାୟତ ଭୋଟ ପାଇଁ ସଜାଗ ହେଉଛନ୍ତି ସ୍ୱାଭିମାନୀ। ଯେଉଁଠି ଲାଲ ବାହିନୀ ବନ୍ଧୁକ ଧରି ଚାଲୁଥିଲେ ସେଠି ଏବେ ସମର୍ଥକଙ୍କ ପ୍ରଚାରରେ ବାହାରୁଛନ୍ତି ପ୍ରାର୍ଥୀ। ନକ୍ସଲ ପୋଷ୍ଟର ଜାଗା ଲାଗିଛି ପ୍ରାର୍ଥୀଙ୍କ ପୋଷ୍ଟର। ପ୍ରଜାକୋଟ ସ୍ଥାନରେ ଏବେ ବସୁଛି ଗାଁ ବିକାଶର ବୈଠକ। ଦୀର୍ଘ ଦଶ ବର୍ଷ ପରେ ପଞ୍ଚାୟତ ଭୋଟ ଦେବାକୁ ଯାଉଥିବାରୁ ଲୋକଙ୍କ ଖୁସି କହିଲେ ନ ସରେ। ଦଶ ବର୍ଷ ଇଲେକ୍ସନ୍ ହୋଇନଥିଲା, ବହୁତ ଦୁଃଖିତରେ ଛଡ଼ୁଥିଲୁ। ଏବେ ସୁରକ୍ଷିତ ବାହିନୀ ଆସି ଆମକୁ ସୁରକ୍ଷା ଦେବାରୁ ଆମେ ବି ବହୁତ ଖୁସିରେ ଅଛୁ। ଏବଂ ଆମକୁ ଏ ବର୍ଷ ଇଲେକ୍ସନ୍ ପାଇଁ ଚାନ୍ସ ମିଳିଲାରୁ ଆମର ସ୍ୱାଭିମାନୀ ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍ତି। ପ୍ରାୟ ଦଶ ବର୍ଷ ହେଲା ଇଲେକ୍ସନ୍ ନ ହେବାରୁ ଲୋକ ଇଲେକ୍ସନ୍ କ'ଣ ଜାଣିନଥିଲେ କି ଜାଣିଥିଲେ ମଧ୍ୟ ଭୁଲି ଯାଇଥିଲେ। ଇଲେକ୍ସନ୍ ପ୍ରୋଗ୍ରାମ୍ ଶୁଣି ଲୋକ ଖୁସିରେ ଅଛନ୍ତି, ଇଲେକ୍ସନ୍ ହେବ, ଗୋଟେ ନେତା ପଞ୍ଚାୟତରେ ହେବ, ତା ସହିତ ତା ଭଲ ମନ୍ଦ ବୁଝିପାରିବା ବୋଲି ଲୋକ ଖୁସିରେ ଅଛନ୍ତି। ସରପଞ୍ଚ ବଣ୍ଟ ଭୋଟ ଆମର ଏ ନିର୍ବାଚନ ବଣ୍ଟ ପାଞ୍ଚ ଦଶ ବର୍ଷ ଯାଏଁ ନ ହୋଇଥିଲା, ବହୁତ ଅସୁବିଧା ହୋଇଥିଲୁ। ଏ ବର୍ଷରୁ ଭୋଟ ଇଲେକ୍ସନ୍ ହେବାରୁ ଆମକୁ ବହୁତ ଖୁସି ଲାଗିଲା। ଏଥିରେ ଆମେ ବହୁତ ଖୁସି, କାହିଁକି ମାନେ ଆମକୁ ଗୋଟେ ସରପଞ୍ଚ ମିଳୁଛି, ତାଙ୍କ ଦ୍ୱାରା କୌଣସି ଆମର ଗାଁର ସୁବିଧା ସୁଯୋଗ ଆମେ ସରପଞ୍ଚଙ୍କ ପାଖରେ ଯାଇକରି ଜଣାଇବୁ। ସେ ଆମର ଯାହା ସରକାରଙ୍କ ସହାୟତା ମିଳିବ ସେ ଆମକୁ ଆଣିକିରି ଦେବ, ତେଣୁକରି ଆମେ ବହୁତ ଖୁସି ମନେ କରି ଅଛୁ। ନିର୍ବାଚନୀ ମାହୋଲକୁ ଦେଖି ଲାଲ ବାହିନୀଙ୍କ ନାଲି ଆଖି। ନିର୍ବାଚନ କରାଇ ନ ଦେବାକୁ ଲଗାଇଛନ୍ତି ପୋଷ୍ଟର। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନକୁ ବିରୋଧ କରି ଲାଗିଥିଲା ମାଓ ପୋଷ୍ଟର। ସିପିଆଇ ବିଶାଖା ମାଓ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗା ହୋଇଛି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଜନ୍ତାବାଇ ଅଞ୍ଚଳରେ ଏହି ପୋଷ୍ଟର ଲଗାଯାଇଛି। ଯଦି ଏହାକୁ ନ ମାନନ୍ତି ପରିଣାମ ଭୟଙ୍କର ହେବ ବୋଲି ଦେଇଛନ୍ତି ଚେତାବନୀ। ସେଭଳି ଏହାକୁ ବିରୋଧ କରି ଆଣ୍ଟି ନ୍ୟାସନାଲ ଫିସ୍ ଫୋରମ ପକ୍ଷରୁ ଲୋକଙ୍କୁ ଭୟ ନ କରି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦିଆଯାଇଛି। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଲୋକମାନଙ୍କ ଭିତରେ ଦେଖିଲୁ ବହୁତ ଉତ୍ସାହ ଅଛନ୍ତି। ଏଥର ସେମାନେ ଭୋଟ ଦେବା ପାଇଁ ବି ବହୁତ ତତ୍ପର ଅଛନ୍ତି ଏବଂ ଦେଖିବେ କ୍ୟାଣ୍ଡିଡେଟ୍ମାନେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଗଳିରେ ସେମାନଙ୍କର ମୁଭମେଣ୍ଟ ଚାଲିଛି ଆଉ ଏବଂ କ୍ୟାମ୍ପେନିଂ ବି କରୁଛନ୍ତି। ଦେଖିକି ଆମକୁ ବହୁତ ଖୁସି ଲାଗିଲା, ଯେମିତିକି ଆପଣମାନଙ୍କର ଡେମୋକ୍ରାଟିକ୍ ୱେରେ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ରହିଛି। ବହୁତ ଖୁସି ବିଷୟ ହେଲା, ଲୋକ ବହୁତ ଉତ୍ସାହ ଅଛନ୍ତି ଏଥର ଡାଇରେକ୍ଟଲି ପାର୍ଟିସିପେଟ୍ କରିବା ପାଇଁ। ପ୍ରାର୍ଥୀମାନେ ବି ଫ୍ରିଲି ମୁଭମେଣ୍ଟ ବି କରିପାରୁଛନ୍ତି, କିଛି ସେମିତି କିଛି ନାହିଁ। ଲ ଆଣ୍ଡ ଅର୍ଡର ପାର୍ଟ ଇଜ୍ ଆବସଲ୍ୟୁଟଲି ବହୁତ ସୁନ୍ଦର ଅଛି ଏବଂ ଆଶା କରୁଛୁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନରେ ଏଥର ଆମର ଯେମିତି ଇଲେକ୍ସନଟା ହେବ। ପୂର୍ବରୁ 2014 ମସିହାରୁ ମାଓବାଦୀ ସମସ୍ୟା ଯୋଗୁଁ 18 ପଞ୍ଚାୟତରେ ହୋଇପାରିନଥିଲା ପଞ୍ଚାୟତ ନିର୍ବାଚନ। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କର ଉତ୍ସାହ ବଢ଼ିଛି। ସେପଟେ ସ୍ଥିତିକୁ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛି ବିଏସ୍ଏଫ୍। ମାଲକାନଗିରି ଭିଡିଓ ଜର୍ଣ୍ଣାଲିଷ୍ଟ ରାହୁଲ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।